ହେଲୋ ମୋର ଭାଇ ବହେନ ସବୁ କେନ୍ତା ଅଛ? ଆଉ ଆଶା କରୁଛେ ମା ମାଣେଶ୍ୱରୀ ଦୟାରୁ ସବୁ ଲୋକ ଭଲ ଥିବ ବୋଲିକିନା ଆଜିର ବ୍ଲଗ୍ ବି ଗାଁରୁ ଏକା ଷ୍ଟାର୍ଟ ହେବା। ଆଉ ଦେଖୁଛ ଆମର ଘର ମନେ ପୁରୁଣା କାଳିଆ ଘର ପଚାଡ଼େ ସବୁ ଅଛେ, ମାଟି ଘର ମନେ ସବୁ ମନେ ପଡ଼ସି, ଘର ମାନକେ ଦେଖିଲେ ପୁରୁଣା ଦିନର କଥା। ଭଞ୍ଜା ପିଲା ରେଡ଼ି ହେଇଯାଇଛେ, ଏ ଚଷମା ଖୁବ୍ ଲାଲ ଦିଶୁଛି, ଲାଲ ନାଇଁ ସେ ଭାଙ୍ଗି ଯାଇଛି, ବାଙ୍ଗଲା ଚଷମା ପିନ୍ଧିବୁ କେ? ମୁଁ ବି ପୁରା ଦିନ ଗୋଟେ ବାଙ୍ଗଲାଟା ପିନ୍ଧିବୁ। ନାଇଁ ନାଇଁ ନୂଆ ବର୍ଷ ବୋଲି ନୂଆ ଷ୍ଟାଇଲ। ଆଚ୍ଛା ରଖ ରଖ ଚେଞ୍ଜ କର ଚେଞ୍ଜ କର, 100 ଟଙ୍କା ଗୋଟେ ଦେବା ଘିନ୍ ମାନା। ପିକନିକ କରବା ଲାଗି ବେଷ୍ଟ ଜାଗା ହେଇଥିବା ହେନ୍ତା ଜାଗାକେ ଯିମୁ, ଆଉ ସେ ଜାଗାର ବ୍ୟାକଗ୍ରାଉଣ୍ଡରେ କାଣା ଅଛେ ସେଟା ଆପଣ ମାନକେ ଦେଖେଇମୁ। ତ ଆମର ସାଙ୍ଗେ ଚାଲନ୍, ମଜା ମଜଲିସ୍ କର୍ମା, ଆଉ ନୂଆ ଜାଗା ମାନକେ ବି ଏକ୍ସପ୍ଲୋର କର୍ମା। ଓକେ ପ୍ଲେସ୍ ଗୋଟେ ଅଛେ, ଆରେ ଉପରକୁ ଚଗିକିନା ଫଟୋ ଫୁଟା ନେବା ଲାଗି ମଜା ଲାଗ୍ବା। ଆଉ ଇନୁ ଯେନ୍ ପାହାଡ଼ ମାନେ ଦିଶୁଛେ ନାଇଁ କହନା ଭାଇ, ଯେନ୍ତା ସୁନ୍ଦର ଲାଗୁଛେ ଯେ ଟିକେ ଆଉ ତ ଚଢ଼ିକିନା ଦେଖ୍ବାକୁ ପଡ଼୍ବା, ଟିକେ ରିସ୍କ ଅଛେ ତଲେ, ଅସୁବିଧା କିଛି ନାହିଁ ଯେ। ବଢ଼ିଆ ଲାଗୁଛେ ଆର ହେ ପାଖେ ଛୋଟିଆ ଛୋଟିଆ ଛାମଡ଼ା ମନେ କରିଛନ୍ କି ମଚା ମଚା ବୋଲସନ୍, ଗୋଟେ କଲାହାଣ୍ଡିଆ ଭାଷାରେ ମଚା ବୋଲସନ୍। ହେ ପଏଣ୍ଟରେ ଦେଖ, ହେ ପଏଣ୍ଟରେ ମଚା ମାନେ ବନେଇଛନ୍ ଆର୍ ଜଗୁଛନ୍ ଡଙ୍ଗର ମାନକେ। ଏଇଟା ଗୋଟେ ରାସ୍ତାର ଟର୍ଣ୍ଣିଂ ଗୋଟେ ଅଛେ, ଇନେ ପ୍ରାୟ ଲୋକ ଫଟୋ ସୁଟ୍ ମାନେ ନେସନ୍, ଭିଡ଼ିଓ ସୁଟିଂ ମାନେ ବି ହେଇଛେ, ଇନେ ବହୁତ ସାରା ଆଲବମ୍ ସୁଟ୍ ମାନେ ବି ହେଇଛେ। ତ ଚାଲନ୍ ଆର୍ ବି ଆଗ୍କେ ଏନ୍ତା ଭଲ ଭଲ ଜିନିଷ୍ ଦେଖାମା। ଭିଡ଼ିଓକେ ଟିକେ ସପୋର୍ଟ କରବେ ବୋଲେ ସ୍କିପ୍ ନାଇଁ କରବେ, ଯଦି ସ୍କିପ୍ କରବେ ବୋଲେ ଭଲ ଭଲ ଜିନିଷ୍ ମାନେ କଟିଯିବା, ଆପଣ ଦେଖି ବି ନାଇଁ ପାରନ୍। ଚାଲନ୍ ଆଉ ଗୋଟେ ଜାଗା। ତ ଫାଇନାଲି ଆମର ଏଣ୍ଟ୍ରି ହେଇଯାଇଛେ ଗୋଟେ ଜବରଦସ୍ତ ଜାଗାକେ, ଫାଇନାଲି ପାର୍କ ଭିତରେ ଏଣ୍ଟ୍ରି ହେଇଯାଇଛେ ଆମର। ଆଉ ଏଇଟା ହେଉଛେ ସ୍ମାର୍ଟ ପାର୍କ ଭବାନୀପାଟଣାର, ଓପନିଂ ନାଇଁ ହେବାର କିନ୍ତୁ ଆମେ ଜୋର ଜବରଦସ୍ତ ପଶି ଯାଇଛୁ, ହେନ୍ତା ନାଇଁ ସେ ମାଡ଼ ଝଗଡ଼ା କରିକିନା, କିନ୍ତୁ ଫୁସରା ଫୁସରି କଲୁ, ଟୋକନ୍ ଫୋକନ୍ କାଟିଲୁ ଆରୁ ପୋଲି ଭିତରେ ପଶିଛୁ। ତ ଆପଣମାନେ ବି ଆସିବେ, ତ ମୁଁ ଏବେ ଏଇଟାକେ ସିନେମେଟିକ୍ରେ ଦେଖାଉଛେ, ଦେଖିବେ ମଜା ଲାଗ୍ବା। ଆକ୍ଚୁଆଲି ପାର୍କଟା ବହୁତ ଖରା ହେଉଛେ କି ନାଇଁ, ତ ଇଆଡ଼େ ସେଡ଼ୋ ପଡ଼ୁଛେ, ସନ୍ଲାଇଟ୍ ପଡ଼ୁଛେ, ଆଉ ପିକ୍ଚର୍ କ୍ୱାଲିଟି କ୍ଲିୟର୍ ନାଇଁ ହେବାର, ହେଲେ ଦେଖ ଲାଇଟ୍ ମନେ ଲାଗିଛେ। ମସ୍ତ ଜାଗା ଗୋଟେ ଭାଇ ଏଇଟା, ଆପଣମାନେ ଆସିବେ ଓପନିଂ ହେଲା ପରେ ଯାଇକିନା ଆସିବେ, ଏବେ ଏବେ ତ ପରମିସନ୍ ନାଇଁ ଦେବାର। ତା ପଛଆଡ଼େ ଗୋଟେ ଷ୍ଟେଜ୍ ବନା ହେଇଛେ, ଆଉ ଆଲବମ୍ ଫାଲବମ୍ ସୁଟିଂ କରିବା ଲାଗି ମଜା ଲାଗ୍ବ ନାଇଁ ନା, ଫ୍ୟାମିଲି ବୁଲ୍ବା ଲାଗି ତ ଏକ ନମ୍ବର ଜାଗା ମୁଇଁ କହିବି। ଏଇଟା ପାର୍କର ବ୍ୟାକ୍ ସାଇଡ଼୍ ଯିବା ଲାଗି ଜାଗା ଅଛେ, ଆଉ ସେ ବ୍ୟାକ୍ ସାଇଡ଼୍ର ଦୋକାନ ମାନେ ବି ଅଛେ, ଇ ତଲ ଆଡ଼େ ଛିଙ୍ଗିଲିକିନା ଯାଇପାରିବ। ମୁମ୍ବାଇ ସିଟି ଭଳିଆ ଦିଶୁଛେ, ମୁମ୍ବାଇ ନାଇଁ ସେ ହୋ, ନୂଆ ନୂଆ ଘର ମାନେ ହେଇଯାଇଛେ, ଅଫିସ୍ ପତର ମାନେ ହେଇଛେ ବୋଧେ, ସେଥିଲାଗି ବଢ଼ିଆ ଲାଗୁଛେ। ଆଉ ଇନେକେ ଆସିଲା ପରେ ଆପଣଙ୍କୁ ଡିଫରେଣ୍ଟ ଲାଗ୍ବା, ଏଇଟା ମୁଇଁ ଗ୍ୟାରେଣ୍ଟି 100% ଦେଉଛେ। ଆଉ ଇଆଡ଼େ ବି ଦେଖ କେତେ ବଡ଼ ଏରିଆ ଅଛେ, ଆଉ ଏଇଟା ଗୋଟେ ତ ଗ୍ୟାଲେରୀ ହେଇଛେ, ଷ୍ଟାଡ଼ିୟମ୍ ଭଳିଆ ଦିଶୁଛେ ଏଇ ପାଖେ, ଏଇ ପାଖାପାଖି। ତ ଏଇଟା ହେଉଛି ମ୍ୟୁନିସିପାଲିଟିର ପାର୍କ, ସ୍ମାର୍ଟ ପାର୍କ ବୋଲିକିନା କୁହାଯାଉଛେ ଭବାନୀପାଟଣା କଳାହାଣ୍ଡିର। ତ ଆପଣମାନେ ଏଇଟାର ଇନୋଗ୍ରେସନ୍ ଡେଟ୍ ତ ନାଇଁ, ଆକ୍ଚୁଆଲି ରିଭିଲ୍ ନାଇଁ କରବାର ତାଇ ମାନେ, ତ ଯେବେ ରିଭିଲ୍ କରବେ ଡେଟ୍ ଆପଣମାନେ ଯଦି ଜାଣିପାରବେ ବୋଲେ ପଲେଇ ଆଇବେ।
आउ एक नंबर जगह लगुचे भाई, विश्वास करो। एंट्री उठाऊ इन्हें कण हाँ ये एक्चुअली बोले एंता खाली रहा कि अलग कि रखबे इन्हें रंधा बढ़ा मन कर तो काम नहीं सरबार कम्प्लीट कि इन्हें कण रहा आज्ञा छिंगली किना बाहर बटू आर हेड़ पसब इे छिंगली किना बाहर लिटराली भाई मस्त लगुच एरिया आमे आसले आगे फिल्डा नहीं पार्ब एबे खरा बेसी होचे बोलकिना सीनरी के भल से कैप्चर नहीं करियाबार तो टिके मेघवा टाइम रे बढ़िया लगवा भाई दोली रे टिके मजा मजलिस करवा कथा हाय मन खराब होगा यार सत्ते खाली दोली टिके झुली पारु छु आर किछि नहीं काम दला भाई मैंने जिमिंग करुचन खरा टाइम रे बढ़िया दिशे मस्त लगुचे पूरा फुल जोरदार कर झाल झुला निथरे कि ना पूरा कर तो भाई कर तो भाई छोटू कर तो ये वाह स्पाइडरमैन फाइडरमैन काणा काणा उन्होंने बोर्ड रे सब डेफिनेशन लिखाई जाए नोटा देख पश्चिम ओडिशा विकास परिषद अनुदान वर्ष टोटाल पैसा खर्च आई है 10 लाख टाँह पर एडे पार्क रे देखा जाओ काणा काणा के हूँ फाइनाली पार्क भितर बाहर के बाहर आत एक्सप्लोर करवा लगी टाइम नहीं मिलला बहुत खरा हो बाहर के बाहर सारूँ अलग जगह उठे जीमु एवं खाना पीना टी व्यवस्था हवा तो चलो एंजय करम तो भाई मैंने यहाँ हूँ खरियार जीवा रास्ता बलांगीर खरियार जीवा रास्ता आटा हूँ न्यू स्टार सिनेप्लेक्स जेनटा आमर आइनक्स अच्छे आटा हूँ तार एंट्री स्मार्ट पार्क भवानी पाटनार पार्क के जीवार एंट्री तो आपण मैंने पूरा लोकेशन पाई आनु सीधा एंट्री करना पलावे सो फाइनाली फ्रेंड्स घर के पहुँची गली ना मुई आओ ए ब्लग्र एडिट स्टार्ट ही गला तो ब्लग्र एडिट जानचन के कष्ट हार्ड काम गोटे बोले पार्ट पार्ट करना एडिट कर खुचुर मुचुर जिनिस आड कर तो यहाँ मैंने मत बहुत बिजार लग्सी तो इतकी मेहनत करुचु भाई मैंने टी प्लीज सपोर्ट टे करे सब्सक्राइब करेंगे चैनल के तो चल ठीक अच्छे मिसमा आ गए भल भिड सागे आते हस खुशी रहन गुड नाइट।